ଦୁହିଁଙ୍କର ବିଶେଷ ଗୁଣ କ'ଣ ଯାହାକୁ ତୁମମାନଙ୍କୁ ଅନୁକରଣ କରିବାକୁ ହେବ ଉତ୍ତର ବାବା ନିରାକାରୀ ତଥା ନିରହକାରୀ ଅଟନ୍ତି ତେଣୁ ଦାଦା ମଧ୍ୟ ସାକାରରେ ଥାଇ ସଦା ନିରହଙ୍କାରୀ ଅଟନ୍ତି ଏତେ ମହାନ୍ ଆତ୍ମା ହୋଇ ମଧ୍ୟ କେତେ ସାଧାରଣ ଭାବରେ ରହୁଛନ୍ତି ଗୋଟିଏ ପଟେ କହୁଛନ୍ତି ଇଏ ଉଚ୍ଚରୁ ଉଚ୍ଚ ହୀରା ତୁଲ୍ୟ କରିଲା ବାଲା ବାବାଙ୍କର ଡବା ଅଟନ୍ତି ପୁଣି ଅନ୍ୟପଟେ କହୁଛନ୍ତି ଇଏ ପୁରୁଣାରୁ ପୁରୁଣା ଲଙ୍ଗ୍ ବୁଟ ଅର୍ଥାତ୍ ଜୋତା ଅଟନ୍ତି ଯାହା ଭିତରେ ବାବା ପ୍ରବେଶ କରିଛନ୍ତି ଉଭୟ ପିଲାମାନଙ୍କ ସେବାରେ ଉପସ୍ଥିତ ଅଛନ୍ତି ତେଣୁ ଏହିଭଳି ପିଲାମାନଙ୍କୁ ମଧ୍ୟ ପିତାଙ୍କୁ ଅନୁକରଣ କରି ନିରହଙ୍କାରୀ ହୋଇ ସେବା କରିବାକୁ ହେବ ଓମ୍ ଶାନ୍ତି ପିଲାମାନେ କାହାର ମହିମା ଶୁଣିଲେ ତେବେ ପିଲାମାନେ କହିବେ ଯେ ସର୍ବୋଚ୍ଚ ଭଗବାନଙ୍କର ତାଙ୍କର ନାମ ଶିବ ଶିବାୟ ନମହ ବୋଲି କହିଥାନ୍ତି ନା ଏକଥା ତ ଭାରତବାସୀ ଜାଣିଛନ୍ତି ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି ମହିମା ମଧ୍ୟ ବହୁତ କରୁଛନ୍ତି ତୋମିବ ମାତା ସ ପିତା ତୋମିବ ଏକଥା ସାରା ଦୁନିଆରେ କେହି ହେଲେ ଜାଣିନାହାନ୍ତି ସେ ଆଶ୍ଚର୍ଯ୍ୟଜନକ ହସ୍ତି ଅର୍ଥାତ୍ ମହାନ୍ ଆତ୍ମା ଅଟନ୍ତି ଶିବବା ହେଉଛନ୍ତି ନିରାକାର ଯେପର୍ଯ୍ୟନ୍ତ ଶିବବାବାଙ୍କୁ ଶରୀର ନ ମିଳିଛି ଶିବବା କ'ଣ କରିବେ ଶିବବା ତ ନିରାକାର ଅଟନ୍ତି ନିରାକାରଙ୍କର ହିଁ ମହିମା ଗାଉଛନ୍ତି ଯାହାଙ୍କର ରହିବାର ସ୍ଥାନ ସବୁଠାରୁ ଉଚ୍ଚ ଅଟେ କେଉଁଠି ବ୍ରହ୍ମଲୋକ ପୁଣି ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ରହିବାର ସ୍ଥାନ କେଉଁଠି ସୂକ୍ଷ୍ମ ଲୋକ

ଯାହାଙ୍କ ଶରୀରରେ ପରମ୍ପିତା ପରମାତ୍ମା ଆସିବେ ନିରାକାର ଆତ୍ମାମାନେ ମଧ୍ୟ ସାକାର ଶରୀରରେ ଆସିଥାନ୍ତି ଯଦିଓ ଆତ୍ମା ଜୀବଜନ୍ତୁ ଭିତରେ ମଧ୍ୟ ଅଛି କିନ୍ତୁ ତାଙ୍କର କୌଣସି ଗାୟନ ନାହିଁ ଗାୟନ କାହାର ହୋଇଥାଏ ନିରାକାର ଶିବ ବାବାଙ୍କର ସିଏ ମଧ୍ୟ ଯେପର୍ଯ୍ୟନ୍ତ ଶରୀରରେ ନ ଆସିଛନ୍ତି ସେ ପର୍ଯ୍ୟନ୍ତ କିଛି କରିପାରିବେ ନାହିଁ ଆତ୍ମାକୁ ମଧ୍ୟ ଯେପର୍ଯ୍ୟନ୍ତ ଶରୀର ନ ମିଳିଛି ସେ ପର୍ଯ୍ୟନ୍ତ ସିଏ ଅଭିନୟ କରିପାରିବ ନାହିଁ କେବଳ ଶରୀରର ଗାୟନ ହୋଇନଥାଏ ଶରୀରରେ ଯେବେ ଆତ୍ମା ପ୍ରବେଶ କରିଥାଏ ତେବେ ତା'ର ଗାୟନ ହୋଇଥାଏ ବାବା କହୁଛନ୍ତି ମୋର ମହିମା ତ ସମସ୍ତେ କରୁଛନ୍ତି ପତିତ ପାବନ କିନ୍ତୁ ମୋର ମଧ୍ୟ ମନୁଷ୍ୟ ଶରୀର ଦରକାର ଯେଉଁଥିରେ ମୁଁ ପ୍ରବେଶ କରିବି ବିନା ଶରୀରରେ ମୁଁ କିଛି କରିପାରିବି ନାହିଁ ତେଣୁ ବାବା ମଧ୍ୟ ଏଠାକୁ ଆସି ଶରୀର ଧାରଣ କରୁଛନ୍ତି ସିଏ ଗର୍ଭରେ ଆସୁନାହାନ୍ତି ଶିବ ଜୟନ୍ତୀର ମଧ୍ୟ ଗାୟନ କରାଯାଇଥାଏ କିନ୍ତୁ ଶିବ ବାବା କାହାର ଶରୀରରେ ଏବଂ କେବେ ଆସିଥିଲେ ଏକଥା କେହି ଜାଣିନାହାନ୍ତି ଆଚ୍ଛା ରାତ୍ରିରେ ଆସିଥିଲେ କିନ୍ତୁ କାହାର ଶରୀରରେ ଆସିଥିଲେ ଏକଥା ଜାଣିନାହାନ୍ତି ଗାୟନ ମଧ୍ୟ କରୁଛନ୍ତି ଭାଗିରଥ ଅର୍ଥାତ୍ ଭାଗ୍ୟଶାଳୀ ରଥ ତେବେ ନିଶ୍ଚିତ ମନୁଷ୍ୟ ଶରୀର ହୋଇଥିବ ଯେଉଁଥିରେ ପରମ୍ପିତା ପରମାତ୍ମା ପ୍ରବେଶ କରୁଛନ୍ତି ତାଙ୍କର ଶରୀର କେତେ ଶ୍ରେଷ୍ଠ ଏବେ ତୁମେ ଜାଣୁଛ ଯେ ଶିବ ବାବା ବ୍ରହ୍ମାଙ୍କ ବ୍ୟତୀତ ଆଉ କାହା ଶରୀରରେ ଆସିପାରିବେ ନାହିଁ ପରମ୍ପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ହିଁ ଆସି ମନୁଷ୍ୟ ସୃଷ୍ଟି ରଚନା କରୁଛନ୍ତି ଯେବେ ଯେବେ ଭାରତ ବହୁତ ଦୁଃଖ ଦୁଃଖୀ ଭ୍ରଷ୍ଟାଚାରୀ ହୋଇଯାଉଛି ସେବେ ପରମ ପିତା ପରମାତ୍ମା ଏହି ଶରୀରରେ ପ୍ରବେଶ କରି ତୁମକୁ ସୁଖୀ ଶ୍ରେଷ୍ଠାଚାରୀ କରୁଛନ୍ତି ଏହି ଭାଗୀରଥଙ୍କ ବିନା ଶିବ ପାବା ମଧ୍ୟ କିଛି କରିପାରିବେ ନାହିଁ କେହି ଜଣିତ ଦରକାର ନା ଏବେ ଏହି ଶରୀର ଶିବ ବାବାଙ୍କର ଅଟେ ବ୍ରହ୍ମା ବାବାଙ୍କ ଶରୀର ନଥିଲେ ତୁମେ ଶିବ ବାବାଙ୍କ ଠାରୁ ବର୍ଷା ପାଇପାରିବ ନାହିଁ ସେଥିପାଇଁ ଗାୟନ ରହିଛି ପ୍ରଜାପିତା ବ୍ରହ୍ମା ଅଥବା ତ୍ରିମୂର୍ତ୍ତି ବ୍ରହ୍ମା ଦେବ ଦେବ ମହାଦେବ ବୋଲି କହିଥାନ୍ତି ନା ଏହି ତିନି ଜଣଙ୍କ ଭିତରେ ମଧ୍ୟ ବ୍ରହ୍ମାଙ୍କର ନାମ ଉଚ୍ଚ କାହିଁକି ବ୍ରହ୍ମା ତ ଏହିଠାରେ ଅଛନ୍ତି ଯାହାଙ୍କର ରଥରେ ପରମାତ୍ମା ଆସୁଛନ୍ତି ବିଷ୍ଣୁ ଏବଂ ଶଙ୍କରଙ୍କୁ ତ ଦେବତା କହୁଛନ୍ତି ଆଚ୍ଛା ଯିଏ ବ୍ରହ୍ମା ତାଙ୍କୁ ଦେବତା କହିବା ଦରକାର ସିଏ ତ ହେଉଛନ୍ତି ପ୍ରଜାପିତା ବ୍ରହ୍ମା ତାଙ୍କର ମନୁଷ୍ୟ ଶରୀର ଦରକାର ନା ଗାୟନ ମଧ୍ୟ ରହିଛି ଭଗବାନ ପ୍ରଜାପିତା ବ୍ରହ୍ମାଙ୍କ ଦ୍ଵାରା ମନୁଷ୍ୟ ସୃଷ୍ଟି ରଚନା କରୁଛନ୍ତି ତେଣୁ ନିଶ୍ଚିନ୍ତ ବ୍ରହ୍ମା ମୁଖ ଦ୍ୱାରା ହିଁ ବ୍ରାହ୍ମଣ ରଚନା କରିବେ ତେଣୁ ଇଏ କେତେ ମହାନ ଅଟନ୍ତି କିନ୍ତୁ କେତେ ସାଧାରଣ ଏତେ ବଡ଼ ହସ୍ତି કિંતુ એહાંકર ચાલી કેત સાધારણ કેતે નિરાહંકારી કેતે નીરાહંકારી તુમર એબે ઉપસ્થિત હોખ કેપરી બસ પાઠ પઢાવ કણ કહું છો પાઠ છું કે પરમપિતા પરમાત્મા બુઢા જવાન સમસ્તે ମନୁଷ୍ୟରୁ ଦେବତା ଅଥବା ବିଶ୍ୱର ମାଲିକ ହେବାର ଇଏ ଈଶ୍ୱରୀୟ କଲେଜ ଅଟେ ଏଠାକୁ ଆମେ ଆସିଛୁ ପଢ଼ିବା ପାଇଁ ଅଥବା ବିଶ୍ୱର ରାଜତ୍ଵ ନେବା ପାଇଁ ଯେତେବେଳେ ଲକ୍ଷ୍ମୀ ନାରାୟଣ ସାରା ବିଶ୍ୱରେ ରାଜ୍ୟ କରୁଥିଲେ ସେତେବେଳେ ଆଉ କୌଣସି ଧର୍ମ ନଥିଲା ନା କୌଣସି ରାଷ୍ଟ୍ର ଥିଲା ଏକମାତ୍ର ଭାରତ ହିଁ ଥିଲା ଏବେ ପୁଣି ସେହି ପଦ ପାଇବା ପାଇଁ ତୁମେ ଏଠାରେ ବସିଛ

ତୁମର ବହୁତ ନିଶା ରହିବା ଦରକାର ଯେ ଆମକୁ ପରମ ପିତା ପରମାତ୍ମା ପାଠ ପଢ଼ାଉଛନ୍ତି ପ୍ରଜାପିତା ବ୍ରହ୍ମାଙ୍କ ଦ୍ଵାରା ରାଜଯୋଗ ଶିଖାଉଛନ୍ତି ବ୍ରହ୍ମାଙ୍କ ବିନା ପ୍ରଜାପିତା କାହାକୁ କହିପାରିବା ନାହିଁ ଏପରି ନୁହେଁ ଯେ ଶିବ ଅଥବା ବିଷ୍ଣୁ ପ୍ରଜାପିତା ଅଟନ୍ତି ନା ବ୍ରହ୍ମା ହିଁ ସାରା ମନୁଷ୍ୟ ସୃଷ୍ଟିର ପିତା ଅଟନ୍ତି ଏବଂ ଆତ୍ମା ମାନଙ୍କର ପିତା ହେଉଛନ୍ତି ଶିବ ବାବା କିନ୍ତୁ ସେହି ପିତାଙ୍କୁ ତ କେହି ଜାଣିନାହାନ୍ତି

બાબર જીવન કાહી બાબા ઠું હી જાણુ છો નિરાકારંકર જીવન કાહણ કેપરીપાર નિશ્ચિતભા જેતબે સાકાર કુ આસ તર જીવન કાણી રહ જીવન કાહણ હોય ના જીવ આત્મા પુનર્જન્મરે એવં તાંકર જીવન કાહી જે ચૌરાશી લક્ષ જોની રહી છી ବାବା କହୁଛନ୍ତି ଚଉରାଅଶୀ ଲକ୍ଷ ଜନ୍ମ କ'ଣ ହୋଇପାରିବ ଏସବୁ କାହାଣୀ ଅଟେ ବାବା ନିଜେ କହୁଛନ୍ତି ଯେ ମୁଁ ବ୍ରହ୍ମାଙ୍କର ଶରୀରରେ ଆସି ତୁମକୁ ବେଦଶାସ୍ତ୍ରର ସାର କଥା ବୁଝାଉଛି ତା ସହିତ ରାଜଯୋଗ ଶିଖାଉଛି ଏବଂ ରଚୟତା ରଚନାର ଆଦି ମଧ୍ୟ ଅନ୍ତର ରହସ୍ୟ ମଧ୍ୟ ବୁଝାଉଛି ଯଦି ବଡ଼ ବଡ଼ ଋଷିମୁନିମାନେ ହିଁ ତାଙ୍କୁ ଜାଣିନାହାନ୍ତି ତେବେ ସେମାନଙ୍କର ସନ୍ତାନ ପୁଣି କିପରି ଜାଣିପାରିବେ ତେବେ ଦେଖ ଇଏ ସବୁଠାରୁ ବଡ଼ରୁ ବଡ଼ ହସ୍ତି କିନ୍ତୁ କିପରି ସାଧାରଣ ରୂପରେ ଅଛନ୍ତି କେବଳ ବାବା ହିଁ ସର୍ବଶ୍ରେଷ୍ଠ ହୀରା ସଦୃଶ କରିପାରିବେ ତାଙ୍କର ଇଏ ବ୍ରହ୍ମା ବାବା ଡବା ଅଟନ୍ତି ତାଙ୍କୁ ରଥ କୁହ ପୁରୁଣା ଜୋତା କୁହ ଏସବୁଠାରୁ ପୁରୁଣା ଜୋତା ଅଟନ୍ତି ଆତ୍ମା ପ୍ରଥମେ ଯେତେବେଳେ ଆସିଥିଲା ସେତେବେଳେ ବିଲକୁଲ ନମ୍ବର ୱାନ୍ ଥିଲା ଶ୍ରୀ ନାରାୟଣଙ୍କୁ ପ୍ରଥମ ନମ୍ବର କୁହାଯିବ ଶ୍ରୀ ଲକ୍ଷ୍ମୀ ମଧ୍ୟ ତାଙ୍କ ସାଥିରେ ଅଛନ୍ତି କିନ୍ତୁ ଏମାନେ ମଧ୍ୟ ପୁନର୍ଜନ୍ମ ନେଉଛନ୍ତି ପ୍ରଥମେ ସୂର୍ଯ୍ୟବଂଶୀ ପୁଣି ଚନ୍ଦ୍ରବଂଶୀରେ ଏପରି ଜନ୍ମ ନେଉଛନ୍ତି ତେଣୁ ଚରାଅଶୀ ଜନ୍ମର ମଧ୍ୟ ହିସାବ ଦରକାର ନା ଚଉରାଅଶୀ ଲକ୍ଷ ଜନ୍ମର ହିସାବ କେହି କହିପାରିବେ ନାହିଁ ଚଉରାଅଶୀ ଲକ୍ଷ ଜନ୍ମ କହିଦେବା କାରଣରୁ କଳ୍ପର ଆୟୁଷ ମଧ୍ୟ ଲକ୍ଷ ଲକ୍ଷ ବର୍ଷ ଲେଖିଦେଇଛନ୍ତି ଯଦି କଳ୍ପର ଆୟୁଷ ଲକ୍ଷ ଲକ୍ଷ ବର୍ଷ ହୋଇଥାନ୍ତା ତେବେ ଭାରତରେ ହିନ୍ଦୁ ବହୁତ ହୋଇଥାନ୍ତେ କିନ୍ତୁ ସଂଖ୍ୟା ତ ବହୁତ କମ୍ ଅଛି ଭାରତରେ ଦେବୀ ଦେବତା ଧର୍ମ ପ୍ରାୟ ଲୋ ହୋଇଯାଇଛି ତେଣୁ କେହି ବି ନିଜକୁ ଦେବତା କହିପାରିବେ ନାହିଁ କାହିଁକିନା ଦେବତାମାନେ ତ ସର୍ବଗୁଣ ସମ୍ପନ୍ନ ଥିଲେ ଯାହାକି ବର୍ତ୍ତମାନ ନାହିଁ ଏବେ ରାବଣ ରାଜ୍ୟ ଚାଲିଛି ରାମ ରାଜ୍ୟ ନୁହେଁ ଦୁନିଆବାଲା ନା ରାମଙ୍କର ନା ରାବଣର ଜୀବନ କାହାଣୀକୁ ଜାଣିଛନ୍ତି ଦିନକୁ ଦିନ ରାବଣର ପ୍ରଭାବ ବଢ଼ି ଚାଲିଛି ଦୁନିଆ ପତିତ ହୋଇ ଚାଲିଛି ଷୋଳକଳାରୁ ତଳକୁ ଖସି ଖସି କଳାହୀନ ହୋଇଯାଇଛି ସମସ୍ତେ କହୁଛନ୍ତି ମୋ ନିର୍ଗୁଣ ମୋ ପାଖରେ କୌଣସି ଗୁଣ ନାହିଁ ତେଣୁ ନିଜ ଉପରେ ନିଜେ ହିଁ ଦୟାକର ତେବେ ଆମେ ସମସ୍ତେ ସର୍ବଗୁଣ ସମ୍ପନ୍ନ ଷୋଳକଳା ସଂପୂର୍ଣ୍ଣ ହୋଇଯିବା ଭାରତ ପ୍ରଥମେ ସ୍ୱର୍ଗ ଥିଲା ଏକଥା କେବଳ କହୁଛନ୍ତି କିନ୍ତୁ ସୃଷ୍ଟି ଚକ୍ରକୁ କେହି ଜାଣିନାହାନ୍ତି ବାବା କହୁଛନ୍ତି ତୁମକୁ ମାୟା ତୁଚ୍ଛ ବୁଦ୍ଧି କରିଦେଇଛି ତଥାପି ନିଜର ବହୁତ ଗର୍ବ ରହିଛି ତୁମମାନଙ୍କୁ ବାବା କହୁଛନ୍ତି ମିଠେ ବଚେ ତୁମେ ରାମଙ୍କୁ ମନେ ପକାଅ ତେବେ ମାଳାରେ ଗୁନ୍ଥା ହେବା ଯୋଗ୍ୟ ହୋଇଯିବ रुद्रमाला परे होई थाए विष्णुमाला भक्तमा भक्त महिमा होई थाए एहा हुने रुद्रमाला पुणी रे पि विष्णुमाल गुन्थाह अर्थात् राज्य राज्यको जीव एहा केते उच्च ज्ञान अटे सन्यासी मध्य प्रकार रा अछंती र अहिले समा हटी सन्यासी कर्म सन्यासी त केबे होई परिबो नाही कर्म कर्मिना त मनुष्य रही परिबे नाही ପ୍ରାଣାୟାମ କରି ବସିଯାଉଛନ୍ତି ତଥାପି ବି କର୍ମ ତ କରିବେ ନା ଅନେକ ପ୍ରକାରର ଅଭ୍ୟାସ କରୁଛନ୍ତି ତାହା କୌଣସି ରାଜଯୋଗ ନୁହେଁ ତାହା ହେଉଛି ହଦ୍ର ସନ୍ନ୍ୟାସ ହଟ୍ଟୋଗ ସନ୍ନ୍ୟାସ ତାହା ବି ଭାରତର ପବିତ୍ର ଧର୍ମ ଅଟେ କିନ୍ତୁ ଦେବୀ ଦେବତାମାନଙ୍କ ସଦୃଶ ପବିତ୍ର ଆଉ କୌଣସି ଧର୍ମ ହୋଇପାରିବ ନାହିଁ ସେଠାରେ କୌଣସି ସନ୍ନ୍ୟାସ କରିବାକୁ ପଡ଼ିନଥାଏ କାହିଁକିନା ସେଠାରେ ଆତ୍ମା ପବିତ୍ର ଥାଏ ତେଣୁ ତାଙ୍କୁ ଶରୀର ମଧ୍ୟ ପବିତ୍ର ମିଳିଥାଏ ଆତ୍ମାରେ ହିଁ ଖାଦ ପଡ଼ିଥାଏ ତେଣୁ କଳା କମ୍ ହୋଇ ହୋଇ ପତିତ ହୋଇଯାଇଥାନ୍ତି ଏବେ ସମସ୍ତ ଆତ୍ମା ଲୌହ ଯୁଗରେ ଅଛନ୍ତି ସମସ୍ତେ ଶ୍ୟାମଳ ହୋଇଯାଇଛନ୍ତି ଆତ୍ମା ଯେତେବେଳେ ପବିତ୍ର ଥିଲା ସେତେବେଳେ ଗୋରା ଥିଲା ଏବେ ଆତ୍ମା ଅପବିତ୍ର ହୋଇଯାଇଛି ତେଣୁ ଶରୀର ମଧ୍ୟ ଅପବିତ୍ର କଳା ହୋଇଯାଇଛି ଗାୟନ ମଧ୍ୟ କରାଯାଇଛି ଶ୍ୟାମ ସୁନ୍ଦର କୃଷ୍ଣଙ୍କର ଚିତ୍ର ମଧ୍ୟ କଳା ଏବଂ ଗୋରା କରିଦେଇଛନ୍ତି ଏବେ ତୁମେ ସମସ୍ତେ ଶ୍ୟାମ ସୁନ୍ଦର ହୋଇଯାଇଛ ପ୍ରଥମେ ଭାରତ ସୁବର୍ଣ୍ଣ ଯୁଗ ଥିଲା ଏବେ ଲହ ଯୁଗ ହୋଇଯାଇଛି ଏବେ ପୁଣି ବାବା ଜ୍ଞାନ ଚିତାରେ ବସାଇ ଗୋରା କରୁଛନ୍ତି ଯଦି ମୁକ୍ତି ଏବଂ ଜୀବନ ମୁକ୍ତି ଦରକାର ତେବେ ସେହି ବିକାରର ହସ୍ତଗଣ୍ଠିକୁ ପ୍ରତ୍ୟାଖ୍ୟାନ କରିବାକୁ ହେବ ଏବଂ ପବିତ୍ରତାର ରାକ୍ଷୀ ବାନ୍ଧିବାକୁ ହେବ ଏହା ବର୍ତ୍ତମାନର ହିଁ କଥା ଅଟେ ଯେବେକି ତୁମେ ବ୍ରହ୍ମାଙ୍କର ସନ୍ତାନ ହୋଇଛ ବ୍ରାହ୍ମଣ ହେବା ବିନା କେହି ବି ଏଠାକୁ ଆସିପାରିବେ ନାହିଁ ତୁମେ ହେଉଛ ବ୍ରହ୍ମା ମୁଖବଂଶାବଳୀ ଶିବ ବାବା କହୁଛନ୍ତି ତୁମେମାନେ ମୋର ମହିମା ତ ଗାଉଛ କିନ୍ତୁ ମୁଁ ଯେପର୍ଯ୍ୟନ୍ତ ଶରୀର ନ ନେଇଛି ତେବେ କ'ଣ କରିପାରିବ ମୁଁ ବହୁତ ଜନ୍ମର ଅନ୍ତିମ ଜନ୍ମରେ ଆସୁଛି ଏବେ ସମସ୍ତଙ୍କର ବିନାଶ ହେବାର ଅଛି ବ୍ରହ୍ମା ଦ୍ୱାରା ସ୍ଥାପନା କାହାର କଳିଯୁଗର ସ୍ଥାପନା ତ କେବେ ହେବ ନାହିଁ ସ୍ଥାପନା ହେଉଛି ସତ୍ୟ ଯୁଗର ଏହି ସଙ୍ଗମ ଯୁଗରେ ବାବା କହୁଛନ୍ତି ମୁଁ ଆସୁଛି ସଙ୍ଗମ ଯୁଗରେ ତୁମ ବ୍ରାହ୍ମଣମାନଙ୍କ ପାଇଁ ଏହା ସଙ୍ଗମ ଅଟେ ବାକି ସମସ୍ତଙ୍କ ପାଇଁ କଳିଯୁଗ ବର୍ତ୍ତମାନ ସମୟରେ ସମସ୍ତେ ଘୋର ଅନ୍ଧକାରରେ ଅଛନ୍ତି ତେଣୁ ଘୋର ଅନ୍ଧକାରକୁ ହିଁ ବାବା ଆସି ଆଲୋକିତ କରୁଛନ୍ତି ତୁମେମାନେ ଜାଣୁଛ ଯେ ଏହା ତ ବିଚିତ୍ର ଜିନିଷ ଅଟେ କୃଷ୍ଣ ତ ଛୋଟ ପିଲା ସଦୃଶ ଅଟନ୍ତି ସିଏ ତ କିଛି ବୁଝାଇ ପାରିବେ ନାହିଁ କୃଷ୍ଣଙ୍କର ଆତ୍ମା ମଧ୍ୟ ଭିନ୍ନ ନାମ ରୂପରେ ଏହାଙ୍କଠାରୁ ଜ୍ଞାନ ବୁଝୁଛନ୍ତି ଏହି ଅନ୍ତିମ ଜନ୍ମରେ ଅଛନ୍ତି ସେଥିପାଇଁ ଏହାକୁ ଶ୍ୟାମ ସୁନ୍ଦର ବୋଲି ମଧ୍ୟ କହୁଛନ୍ତି ଆଚ୍ଛା ଧାରଣା ପାଇଁ ମୁଖ୍ୟ ସାରାଂଶ ଏକ ନମ୍ବର ବାପଦାଦାଙ୍କ ଭଳି ନିରାକାରୀ ଏବଂ ନିରହଙ୍କାରୀ ହେବାର ଅଛି ସମସ୍ତଙ୍କର ସେବା କରିବାର ଅଛି ଦୁଇ ନମ୍ବର ମୁକ୍ତି ଜୀବନ ମୁକ୍ତି ପ୍ରାପ୍ତ କରିବା ପାଇଁ ପବିତ୍ରତାର ରାକ୍ଷୀ ବାନ୍ଧିବାର ଅଛି ଏବଂ ଜ୍ଞାନ ଚିତା ଉପରେ ବସିବାର ଅଛି ବରଦାନ ଶକ୍ତିଶାଳୀ ବ୍ରେକ୍ ଦ୍ୱାରା ଗୋଟିଏ ସେକେଣ୍ଡରେ ବ୍ୟକ୍ତ ଅବସ୍ଥାରୁ ଊର୍ଦ୍ଧ୍ୱକୁ ଚାଲିଯାଉଥିବା ଅବ୍ୟକ୍ତ ଫରିସ୍ତା ବା ଅସରି ହୁଅ ଚାରିଆଡ଼େ ଶବ୍ଦର ବାତାବରଣ ଥିବ କିନ୍ତୁ ତୁମେ ଗୋଟିଏ ସେକେଣ୍ଡ ଭିତରେ ପୂର୍ଣ୍ଣଚ୍ଛେଦ ଲଗାଇ ବ୍ୟକ୍ତ ଅବସ୍ଥାରୁ ଊର୍ଦ୍ଧ୍ୱକୁ ଚାଲିଯିବ ସମ୍ପୂର୍ଣ୍ଣ ରୂପରେ ବ୍ରେକ୍ ଲାଗିଯିବ ତେବେ କୁହାଯିବ ଅବ୍ୟକ୍ତ ଫରିସ୍ତା ବା ଆସରୀରେ ବର୍ତ୍ତମାନ ସମୟରେ ଏହିଭଳି ଅଭ୍ୟାସ କରିବାର ବହୁତ ଆବଶ୍ୟକତା ରହିଛି କାହିଁକିନା ଅଚାନକ ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ ଆସିଯିବ ତେଣୁ ସେହି ସମୟରେ ତୁମର ବୁଦ୍ଧି ଯେପରି ଅନ୍ୟ କେଉଁଆଡ଼େ ବି ଯାଉନଥିବ କେବଳ ବାବା ଏବଂ ମୁଁ ବୁଦ୍ଧିକୁ ଯେଉଁଠାରେ ଲଗାଇବାକୁ ଚାହିଁବ ଲଗାଇ ପାରୁଥିବ ସେଥିପାଇଁ ସମାହିତ କରିବାର ଏବଂ ଏକତ୍ରୀକରଣ କରିବାର ଶକ୍ତି ଆବଶ୍ୟକ ତେବେ ଯାଇ ଉଡ଼ିବାର କଳାକୁ ଯାଇପାରିବ ସ୍ଲୋଗାନ ସର୍ବଦା ଖୁସି ରୂପକ ଭୋଜନ ଗ୍ରହଣ କରିଚାଲ ତେବେ ମନ ଏବଂ ବୁଦ୍ଧି ଶକ୍ତିଶାଳୀ ହୋଇଯିବ ଓମ୍ ଶାନ୍ତି